ଜୟ ଜଗନ୍ନାଥ। ଦେଖନ୍ତୁ, ସମସ୍ତେ କହୁଛନ୍ତି ମୋଦି, ମୋଦି, ମୋଦି। ସମସ୍ତଙ୍କ ପାଟିର ହିଁ ମୋଦି ବାହାରୁଛି ଯେ କାହିଁକି ମୋଦି ବାହାରୁଛି? ଆପଣମାନେ ଥରେ ଭାବିକି ଦେଖନ୍ତୁ ଯେ କି ମୋଦି, ମୋଦି କିଏ? ଆମ ପ୍ରଧାନମନ୍ତ୍ରୀ। ଆମେ ତାକୁ ହିଁ ପ୍ରଧାନମନ୍ତ୍ରୀ କରେଇଛନ୍ତି। ଆମେ ଯଦି ତାକୁ ଭୋଟ ନ ଦେବା, ସେ ପ୍ରଧାନମନ୍ତ୍ରୀ କେବେ ହେଇପାରିବ ନାହିଁ। ଯେ କି ସିଏ ତା ଗାଦିର ବସି ସାରିଲା ପରେ ଆମକୁ ସେ ଚିହ୍ନି ପାରେନି, କାହାକୁ ବି ଚିହ୍ନି ପାରେନି। ତା ମନ ମୁତାବକ କାମ କରେ ଯେ କି ହଁ, କରିଛି। ସେ ଯାହା ବି କରୁ, ସେଥିରେ କିଛି ନାହିଁ। ଆମର ହକ୍ ଅଛି, 5 ବର୍ଷର ଥରେ ଆମେ ଇଲେକ୍ସନ ଯୋଉ ମତଦାନ ଦେବା, 5 ବର୍ଷର ଥରେ କ୍ୟାଣ୍ଡିଡେଟ୍ ଚେଞ୍ଜ କରିବା, ତାହେଲେ ଆମ ଭୋଟର କିଛି ମାନେ ରହିବ। କାମ କ'ଣ ଯେ କି ତାକୁ ଆମେ 10 ବର୍ଷ ହେଲା ଭୋଟ ଦେଇଛନ୍ତି, ଦି ଟର୍ମ ହେଲା। ଏଥର ଅନ୍ୟ କାହାକୁ ଦେଇ ଜିତାନ୍ତୁ, ଦେଖିବା କିଛି ସିଏ କିଛି ନୂଆ କାମ କିଛି କରାଉଛି। ତାପରେ ଆମେ ଜାଣିବା ଯେ କି ହଁ, ପ୍ରଧାନମନ୍ତ୍ରୀ ଇଏ କିଛି କରିଥିଲା କି ସିଏ କିଛି କରିଥିଲା। ଆମେ ପୁଣି ତାକୁ କାହିଁକି ଦେଇକି ଜିତେଇବା? ଏଟା ମନରୁ କାଢି ଦିଅନ୍ତୁ ଯେ କି ଆପଣ ଠିକ ଯଦିକା ଭୋଟ ଦାନ ହେଇଥିବେ, ତାହେଲେ 5 ବର୍ଷ ଥରେ ଭୋଟ ଦେଇ